ओम नमो भगवते वासुदेवाय, ओम नमो भगवते गुरुदेवाय, ओम नमो भगवते शिशु अनंताय, नमः किंचन वित्ताय निवृत गुणवृत्तये आत्मरामाय संताय कैवल्यपतये नमः। नमो नमस्ते खिलकारणाय निष्कारणाय भूतकारणाय सर्वागमनाय महार्णवाय नामोपवर्गाय परायणाय श्रीकृष्ण गोविंद हरे मुरारे हे नाथ नारायण वासुदेव कृष्ण गोविंद हरे मुरारे हे नाथ नारायण वासुदेव श्री कृष्ण गोविंद हरे मुरारे हे नाथ नारायण वासुदेव हरे मुरारे पदुकैट भारे गोविंद गोपाल मुकुंद सौरे हरे मुरारे मधुकैट भारे गोविंद गोपाल मुकुंद सौरे जगेश नारायण कृष्ण विष्णु तीराश्रय मां जगदीश रक्ष जगेश नारायण कृष्ण विष्णु निराश्रय मां जगदीश रक्ष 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 गोविंद हरे मुरारे हे नाथ नारायण वासुदेव श्री कृष्ण गोविंद हरे मुरारे हे नाथ नारायण वासुदेव परमाराध्य परम प्रेममय चिन्मय चिदिघन चिदानंद रूपी मोर गुरुदेव विश्व प्रेमी बलियांकर स्वरूप रे समस्त सद्गुरुदेवंक स्वरूपरे ए सेवक प्रणाम निवेदन करुछि। इष्टदेव भगवान क्षीराभिषेक शिशुनंदुंकु प्रणाम निवेदन करुछि एवं अगणित श्रोताबंधु मानंकु ज्ञानी गुणी मानंकु सज्जन मानंकु साधु संत मानंकु समस्तंकु ए पुत्र आपणंकु प्रणाम निवेदन करुछि। बड़ सौभाग्यर कथा जे आमे प्रतिदिन भावे भागवत श्रवण करुचे दिन पर दिन गढ़ी चली आम अष्टम स्कंदे आसिक पहुँची गले देखु कि जना पड़ूना केते अध्याय चली गला 200 अध्याय अधिक हो गला तथापि किसी जना पड़ूनी कहीं जना पड़ूना यही हरिंकर नाम हरिंकर प्रेम एते आनंद अच्छी से नाम से प्रेम जी बुड़ी से जानी हरि नाम प्रेम लड़ू बड़ाई मधुर हरि नाम प्रेम लड़ू बड़ाई मधुर जे चाखी से जानी आस्वादना तार जे चाखी से जानी आस्वादना तार हरि नाम प्रेम लड़ू बड़ाई मधुर हरि नाम प्रेम लड़ू बड़ाई मधुर जे चाखी से जानी आस्वादना तार जे चाखी से जानी आस्वादना तार नियरे नियरे भाई नियरे नियरे भाई नियरे नियरे भाई नियरे नियरे भाई बांटि दियो नियरे नियरे भाई बांटि दियो बांटु थाओ नियरे नियरे भाई बांटु थाओ नियरे नियरे भाई बांटु थाओ नियरे नियरे भाई हरि नाम प्रेम लड़ू बड़ाई मधुर हरि नाम प्रेम लड़ू बड़ाई मधुर जे चाखी से जानी आस्वादना तार जे चाखी से जानी आस्वादना ये जी चाखी सी ही जानी से आस्वादना कौन
जी चाखी से ही जानव ना आम कहू आम अनेक शास्त्र आपण मैंने भी मो माँ मो गुरुजन मैंने आप पढ़ी जो अनेक शास्त्र भितर लिखाई से ऋषि तपस्या कले दस हजार वर्ष से ऋषि तपस्या कले दस लक्ष वर्ष आम को दस लक्ष वर्ष अरे दसटा वर्ष ना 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 सी एत भाव भितर मजी जाइए से भाव भितर हरिनाम हरिनाम प्रेम रस भितर समय जना पड़े सत कथा चाहू चाहू आमर केस केतटी अध्याय पारिगला कि जना पड़ू नहीं मत लगुच मुझे कि सत्य कथा जब मु प्रथम भागवत कथा कहवापी जा भाविली मत गुरुदेव कहले विश्व प्रेमी भाई आम गुरुदेव कहले तुम्हें जाओ भागवत कह भाविली गोटे जगार तीन घंटा कहबी बाबारे तीन घंटा कहबी तीन घंटा कहबी गोटे मैं कथा कौन कह तीन घंटा कथा कहबी कौन कह आपण कौन ये सेवक कह ये तो हूँ गुरु कृपा आपण मान आशीर्वाद गुरुजन मान आशीर्वाद ये साढ़े चार घंटा हो गला मुझीपी जी आगे बस से जापार ना पूरा सेमती बसी नीरवे मुझी मत कि लगुन थाए कहीं लगुन थाए से कहीं लगुन थाए ना श्रोता बकता जे पचारी ये तीन जन जाती तरी गोविंद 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 ये श्रोता बकता ये श्रोता जमी होता दरकार बक्ता श्रोता मन भितर से शुणवार मानने मानने आकांक्षा थी जी ना तो वक्तार समय केत जना पड़े ये से कथा आपण मैने आपण ज्ञानी गुणी एवं आपण श्रद्धालु श्रोता मानक सेवक पाइव कि कथा जिते कहले आनंद लगुच तेणुक से जड़े महान श्रोता थे किए ना राजा परीक्षित राजा ही थे धन सम्पत्ति थिला से राजा आपण मैने जड़े जड़े राजा कहीं आपण मैने जड़े जड़े परमात्मा द्वारा रक्षित आम समस्ते संसार राजा निज पुत्र पिता निज पुत्र कौन मो पु मो राजा निज पुत्र मोपाई धन कहीं अति स्नेह से गुरु आगे शिष्य बसी भागवत श्रवण करिष्य परीक्षित हाथ जोड़ी श्रद्धा सहित विनम्रतार सहित सबू हजि जाए किंतु कथा केत हजि जाए ना तुंड बाहरी कथा इतिहास भाव रही जाए हरिनाम करें से दिन महाप्रभु चैतन्य से दिन नवदीपुर आस नवदीप बहुत थर जा बहुत थर देखी से प्रभुंर कि दिव्य कांति दिव्य रूप से ही धाम आसी जगन्नाथ धाम को आ बाटर जो जो बाट दे आसते से बाट गोटी गोटे तीर्थ हो जा कहीं तीर्थ हो भगवान जोटी अवतार धारण कर जगह गोटे मंदिर होता है कि गोटे तीर्थस्थान होता है कि गुरु माने साधुसंध माने जो जगह को जाती से गोटे शिक्षा अनयर स्थान प्रिय सज्जन आज इथर मानक भाषी उठी हरे कृष्ण नाम आज भी साइंस आज डेवलप साइंस आज परीक्षा करुँचान जी हाँ महाप्रभु चैतन्य आसते प्रभुंर नाम करते तेणु प्रिय सज्जन आम जो नाम करुचे आम जो कथा कहजे से कथार जब टिके मात्र सत्यता थाए निश्चित भाव समाज में किसी पर लक्ष रु लक्ष नौ कोटी रु कोटी नौ कोटी रु तो गोटी हम से जो गोटे पर गोटेटा हूँ कौन भागवत कौन प्रपन्न जन जे पाळई दुरंत शक्ति जार देही गोविंद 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 मधु गळुचि मकरंद हेमंती गज राजस्तुति गोविंद पादे देई मती गोविंद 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 मधु गळुचि गज अनेक जंगल रे ये गोटे जंग ये गोटे गज कथा कहीं लिखिले भागवत रे प्रिय सज्जन देखु ये राजपुत्र थिले कहीं प्रहलाद कथा लिखिले ध्रुव कथा लिखिले
କାହିଁକି ଲେଖିଲେ ନା ଇଏ ହେଉଛନ୍ତି ସେଇ ଭାବର କଥା। କାହିଁକି ଆପଣମାନେ ଏତିକି ଶୁଣୁଛନ୍ତି, କାହିଁକି ଆହୁରି ଅଧିକ କାହିଁକି ନ ଶୁଣିଲେ, କାହିଁକି ନା ଯେଉଁମାନେ ଶୁଣିବାର ଆକାଂକ୍ଷା ରହିଥାଏ, ଭାବ ରହିଥାଏ, ସେଇମାନେ ଶୁଣିବେ। ଇଏ ହେଉଛି ସେଇ କଥା ଯେଠି ଏଠି ରାଜା ପରୀକ୍ଷିତ ବସିକି ଶ୍ରବଣ କରୁଛନ୍ତି ଶୁକଦେବଙ୍କ ମୁଖରୁ। କାହିଁ ଆଗରୁ ରାଜା ନଥିଲେ ନା ପରେ ରାଜା ଆସିଥିଲେ? କାହିଁ ଶୁକ ପରୀକ୍ଷିତଙ୍କର ସମ୍ବାଦ କୁହାହେଲା, ସୁତ ସୌନକଙ୍କର ସମ୍ବାଦ କୁହାହେଲା, ଚତୁଶନକଙ୍କର ସମ୍ବାଦ ସହିତ ପୁଣି ସେଠି ଶ୍ରବଣ କଲେ ଭକ୍ତି ଏବଂ ଜ୍ଞାନ ବୈରାଗ୍ୟ ତାଙ୍କର ଦୁଇ ପୁତ୍ର ଶ୍ରବଣ କଲେ। ନାଇଁ କଥା ସେମିତିଆ, ମୋ ପ୍ରଭୁଙ୍କୁ ଯେଉଁମାନେ ନିରାଶ୍ରୟ ହେଇଯାଇଯାନ୍ତି ନା ସେ ମୋ ପ୍ରଭୁଙ୍କୁ ଡାକନ୍ତି। ମୋ ପ୍ରଭୁ ନିରାଶ୍ରୟର ହେଉଛନ୍ତି ଆଶ୍ରୟଦାତା। ଏ ଗଜ ଡାକୁଛନ୍ତି ପ୍ରଭୁଙ୍କୁ ବ୍ୟାକୁଳତାର ସହିତ ଯେତେବେଳେ ଡାକୁଛନ୍ତି, ପ୍ରଭୁ ବ୍ୟାକୁଳତାର ଶବ୍ଦକୁ ସେତେବେଳେ ଆମେ ଡାକୁଥିବା ଡାକୁ ଅତ୍ୟନ୍ତ ବ୍ୟାକୁଳତା ହେଇଯିବା, ଅତ୍ୟନ୍ତ ମାନେ ବ୍ୟସ୍ତ ବିବ୍ରତ ହେଇଯିବା, ପ୍ରଭୁ ସେତେବେଳେ ଆଖିରୁ ଲୋତକାଶ୍ରୁ ବହିଯାଏ। ଏ ଗଜର ଆଖିରୁ ଲୋତକ ବହିଗଲା, ଗଜ ଆଖିରୁ ଯେତେବେଳେ ଲୋତକ ବହିଗଲା ସେ ପ୍ରଭୁଙ୍କୁ ଡାକୁଛନ୍ତି, ହେ ନାରାୟଣ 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 ହେ ନାରାୟଣ। ଗଜେନ୍ଦ୍ର ସରୋବର ଜଳେ ଗ୍ରାହ ଗ୍ରସିତ ପାଦ ମୂଳେ, ନାରାୟଣ ହେ ନାରାୟଣ ହେ ନାରାୟଣ ହେ ନାରାୟଣ। ଦେଖଇ ଗରୁଡ଼ ପୃଷ୍ଠର ଆକାଶ ବିଜେ ଚକ୍ରଧର, ହେ ନାରାୟଣ ହେ ନାରାୟଣ ହେ ନାରାୟଣ ହେ ନାରାୟଣ। ମୋ ପ୍ରଭୁ ଆସୁଛନ୍ତି, କେମିତି ଆସୁଛନ୍ତି ନା ଗରୁଡ଼ ଉପରେ ବସିଛନ୍ତି, ଭକ୍ତର ଡାକରେ ଭକ୍ତର ନିବେଦନରେ ମୋ ପ୍ରଭୁ ଆସୁଛନ୍ତି ଏବଂ ଆନନ୍ଦରେ ଆସୁଛନ୍ତି। କିନ୍ତୁ ଭକ୍ତ ଗଜ ସେମିତି ଡାକୁଛି, କେମିତି ଡାକୁଛି ନା, ହେ ନାରାୟଣ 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 ହେ ନାରାୟଣ। ପଦ୍ମ ଗୋଟିଏ ଘେନି ହସ୍ତେ ଉର୍ଦ୍ଧେ ଚାହିଁଲା ଶୂନ୍ୟ ପଥେ, ହେ ନାରାୟଣ ହେ ନାରାୟଣ ହେ ନାରାୟଣ ହେ ନାରାୟଣ। ପଦ୍ମଟିଏ ଧରିଛି ଗଜ, ଗଜ କ'ଣ କରିଛି ନା ପଦ୍ମଟିଏ ଧରିଛି ଶୁଣ୍ଢରେ ଏବଂ ପ୍ରଭୁଙ୍କୁ ଚାହିଁଛି, ପ୍ରଭୁ ତା ଆଡ଼କୁ ଚାହିଁକି ଆସୁଛନ୍ତି। ଭକ୍ତର ଆକୁଳ ବ୍ୟାକୁଳ ନିବେଦନକୁ ଉପେକ୍ଷା କରିନାହାନ୍ତି, ଗଜ ଡାକୁଛି ପଦ୍ମଟିଏ ଧରିକି ଗରୁଡ଼ ଉପରେ ଆସୁଛନ୍ତି ପ୍ରଭୁ, ଗଜ ସେଇଭଳି ଡାକୁଛି, ହେ ନାରାୟଣ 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 ହେ ନାରାୟଣ। ବେଗେ ନ ମିଲା ଶୁଣ୍ଢ ତୋଳି ଦେଖନ୍ତେ ପ୍ରଭୁ ବନମାଳି, ହେ ନାରାୟଣ ହେ ନାରାୟଣ ହେ ନାରାୟଣ ହେ ନାରାୟଣ। ଗଜ ପ୍ରଭୁଙ୍କୁ ଚାହୁଁଛନ୍ତି, ମୋ ପ୍ରଭୁ ମଧ୍ୟ ଭକ୍ତକୁ ଚାହିଁଛନ୍ତି। ସେଇ ଭାବ କେମିତିଆ, ସେଇ ସମୟ କେମିତିଆ, ଯେଉଁମାନେ ସେ ପ୍ରଭୁ ନାରାୟଣଙ୍କର ନାମକୁ ସ୍ମରଣ କରୁଥିବେ ନିଶ୍ଚିତ ଭାବରେ ବିଚାର କରିପାରୁଥିବେ କେମିତି ସେ ସମୟ ଥିଲା। ତଥାପି ଭକ୍ତ ବିଚାରର ସହିତ ସେଇ ନକ୍ର ଧରିଛି ଗୋଡ଼କୁ ପ୍ରଭୁ, ସେ ହସ୍ତି ମାନେ ଗଜର ଗୋଡ଼କୁ ଧରିଛି, ନକ୍ର ଧରିଛି, ସିଏ ଛାଡ଼ୁନି, ସିଏ ବ୍ୟାକୁଳତାର ସହିତ ଡାକୁଛି, ନାରାୟଣ ହେ ନାରାୟଣ ହେ ନାରାୟଣ ହେ ନାରାୟଣ ହେ ନାରାୟଣ।
ଲେଖେ ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ମୋର କ'ଣ କରୁଛନ୍ତି? ପ୍ରଭୁ କ'ଣ କଲେ ନା, ଭକ୍ତକୁ ରକ୍ଷା କରିବା ପାଇଁ, ଗଜକୁ ରକ୍ଷା କରିବା ପାଇଁ, ଭକ୍ତକୁ ରକ୍ଷା କରିବା ପାଇଁ କ'ଣ କଲେ ନା, ଚକ୍ର ବିରାଜେ ଦକ୍ଷ କରେ ସୂର୍ଯ୍ୟ କି ଉଦି ତମ୍ବରେ ନାରାୟଣ ହେ ନାରାୟଣ ହେ ନାରାୟଣ ନାରାୟଣ ଡାକିଆର ତ ଭଞ୍ଜନ ଭୋନାଥ ରଖ ମୋ ଜୀବନ ନାରାୟଣ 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 ଡାକୁଛି ହେ ଆରତ ନାଶନ ବାନା ହେ ଆରତ ନାଶନ ତୁମେ ରକ୍ଷା କର ତୁମ ବିନା ଏ ସଂସାରରୁ ମୋତେ କେହି ରକ୍ଷା କରିପାରିବେ ନାହିଁ ମୁଁ ତୁମକୁ ଡାକୁଛି ହେ ନାରାୟଣ ବିଶ୍ୱଗୁରୁ ଆରତ ଜନ ଦୁଃଖରୁ ନାରାୟଣ ହେ ନାରାୟଣ ନାରାୟଣ ହେ ନାରାୟଣ ନମସ୍ତେ ପ୍ରଭୁ ଭଗବାନ ତୁନାଥ ଜଗତ ଜୀବନ ନାରାୟଣ ହେ ନାରାୟଣ ନାରାୟଣ ହେ ନାରାୟଣ। ହାତ ଯୋଡ଼ି ପାରିନି ସତ, କିନ୍ତୁ ମନ ଭିତରେ ସିଏ ଆଜି ହାତ ଯୋଡ଼ିଛି। ମନ ଭିତରେ କହୁଛନି ହେ ଆରତ ନାଶନ, ତୁମେ ପରା ଭକ୍ତକୁ ରକ୍ଷା କର। ତୁମେ ଯଦି ହେ ନାଥ ତୁମେ ଯଦି ରକ୍ଷା ନ କରିବ, ରକ୍ଷା କରିବ କିଏ? ଭୋନାଥ ରଖ ମୋ ଜୀବନ ହେ ନାରାୟଣ ହେ ନାରାୟଣ। ତୁମେ ପରା ଦୁଃଖକୁ ଭଞ୍ଜନ କର ଡାକୁଛନ୍ତି ଆଜି ଭକ୍ତ। ଏଇଭଳି ଭାବରେ ସ୍ତୁତି କରୁଛନ୍ତି, ଏଇଭଳି ଭାବରେ ନିବେଦନ କରୁଛନ୍ତି, ତୁନାଥ ଜଗତ ଜୀବନ ନମସ୍ତେ ପ୍ରଭୁ ଭଗବାନ ତୁନାଥ ଜଗତ ଜୀବନ ତୁ ହେଉଛୁ ମୋର ଜୀବନ। ଗ୍ରାହ ପୀଡ଼ିତ ଗଜ ଦେଖି ପ୍ରଭୁ କ'ଣ ଦେଖୁଛନ୍ତି ନା, ଏଇଭଳି ବିକଳରେ ଡାକୁଛି ଗଜ, ସେଇଥିପାଇଁ ମୋ ପ୍ରଭୁ କ'ଣ କଲେ, ଜଳେ ପଶିଲେ ଚକ୍ର ପାଣି ଚକ୍ରେ କୁମ୍ଭୀର ମୁଣ୍ଡ ହାଣି ନାରାୟଣ ହେ ନାରାୟଣ ନାରାୟଣ ହେ ନାରାୟଣ କୁମ୍ଭୀର ମୁକୁ ବନମାଳି ହସ୍ତି ଚରଣ ହସ୍ତି ତୁଳି ନାରାୟଣ ହେ ନାରାୟଣ ହେ ନାରାୟଣ ହେ ନାରାୟଣ ଦେଖନ୍ତି ଶୂନ୍ୟେ ଦିଗପାଳେ ଗଜକୁ ଘେନି ବିଜେ କୁଳେ ନାରାୟଣ ହେ ନାରାୟଣ ନାରାୟଣ ହେ ନାରାୟଣ। ଦେଖିଲେ ସମସ୍ତେ ଚତୁର୍ଦିଗ ଆଜି ଦେଖୁଛନ୍ତି, ଗୋଟିଏ ପଶୁର ଡାକ ମଧ୍ୟ ଭଗବାନ ଶୁଣିପାରନ୍ତି, ଭଗବାନ ସମସ୍ତଙ୍କର କଥାକୁ ଜାଣିପାରନ୍ତି। କିଏ ହିନ୍ଦୀରେ କହୁଛି, କିଏ ଇଂରାଜୀରେ କହୁଛି, କିଏ ଓଡ଼ିଆରେ କହୁଛି, ସେ କିଏ କେଉଁ ଭାଷାରେ କହୁଛନ୍ତି, କିନ୍ତୁ ସେ ଭାଷା ବଡ଼ ନୁହଁ, ଭାଷା ଏଇଠି ରହିଛି ତମ ହୃଦୟର ଭାଷା ତାଙ୍କ ପ୍ରତି କ'ଣ ରହିଛି, ଆମ ହୃଦୟର ଭାଷା ତାଙ୍କ ପ୍ରତି କ'ଣ ରହିଛି ତାହା ହିଁ ସେ ଦେଖୁଛନ୍ତି। ଯଦି ଆମ ହୃଦୟର ଭାଷା ଠିକ୍ ରହିଛି ତାହେଲେ ନିଶ୍ଚିତ ଭାବରେ ସେ ଆମ ହୃଦୟର ଭାଷାକୁ ବୁଝିପାରିବେ। ଆଜି ଗଜକୁ କୁମ୍ଭୀର ଠାରୁ ଉଦ୍ଧାର କରିଛନ୍ତି ମୋ ପ୍ରଭୁ, ମୋ ପ୍ରଭୁକୁ ଉଦ୍ଧାର କରି ତାଙ୍କୁ ନିସ୍ତାର କରିଛନ୍ତି ଗଜକୁ। ଦେଖନ୍ତି ଶୂନ୍ୟ ଦିଗପାଳେ ଗଜକୁ ଘେନି ବିଜେ କୂଳେ, ଗଜକୁ କୂଳରେ ବିଜେ କଲେ ତାପରେ କ'ଣ ହେଲା, ବୋଲଇ ବିପ୍ର ଜଗନ୍ନାଥ ଶୁଣ ସୁଜନେ ଏକ ଚିତ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଅଶେଷ ହରିର ମହିମା କେ କହିପାରେ ଗୁଣ ସୀମା ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ
ରଜକୁ ରଖିଲେ ଯେ ମନ୍ତେ ଅଷ୍ଟମ ସନ୍ଧେ ଭାଗବତେ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଭାଷା ପ୍ରବନ୍ଧେ ହରି ବାଣୀ ଶୁଣି ସଂସାରୁ ତର ପ୍ରାଣୀ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଇଏ ଭାଷା ପ୍ରବନ୍ଧରେ ଶୁଣବାଣୀ ଯଦି ଏ ସଂସାରରୁ ତରିବାର ଅଛି ତୁମେ ଟିକେ ଭାଗବତ ପଢ଼ ଖାଲି ଭାଗବତ ପଢ଼ିବ ପଢ଼ିବା ସହିତ ମନନ କର ଶ୍ରବଣ କର ଏବଂ କ'ଣ କରିବ ଜୀବନରେ ଲଗାଅ ଯେତେବେଳେ ଜୀବନରେ ଲଗେଇବ ନା ସେତେବେଳେ ଅନୁଭୂତି ପାଇବ ମିଠାଟା ଦେଖିଲ ସୁନ୍ଦର ଦେଖାଯାଉଛି କେବଳ ଦେଖିଦେଲେ ହେଇଗଲା ନୁହଁ ଦେଖି ଦେଖି ଆନନ୍ଦ ପାଇଲ ତୁ ଅନୁଭୂତି କେତେବେଳେ ପାଇବ ମିଠାଟା କେମିତି ଲାଗୁଛି ଯେତେବେଳେ ଖାଇବ ଇଏ ଭାଗବତକୁ ଶ୍ରବଣ କଲେ କିମ୍ବା ଆପଣ କ'ଣ କଲେ ମନନ କଲେ ଥରେ ଜୀବନରେ ଟିକେ ତାକୁ ଲଗେଇ ଦିଅନ୍ତୁ ଟିକେ ସେ ପ୍ରଭୁଙ୍କର ନାମ ଗାଇ ଦିଅନ୍ତୁ ଦେଖିବେ ଇଏ ଦ୍ରାବିଡ଼ ଦେଶର ରାଜା ସିଏ ଆଜି ଏଇ ମାନେ ଅଭିଶାପରୁ ସିନା ଗଜ ହେଇଯାଇଥିଲେ କିନ୍ତୁ ଭଗବାନଙ୍କୁ ପାଇବାରେ ଅବହେଳା କରିନାହାନ୍ତି ଦେଖନ୍ତୁ ମାନେ ଏଠି ଗୋଟେ ଆମ ପାଇଁ ମଧ୍ୟ ଗୋଟେ କଥା ଜାଣିବାର ଅଛି ଜୀବନରେ ଯଦି ଆପଣ ଭଗବାନଙ୍କୁ ଡାକିଛନ୍ତି ଏ ଜନ୍ମରେ ନହେଲେ କେଉଁ ଜନ୍ମରେ ସିଏ ଆପଣଙ୍କର ସାକ୍ଷାତ କରିବେ ମାନେ ଆପଣଙ୍କ ତାଙ୍କର ଉପଲବ୍ଧି କରି ପଶୁଟି ହେଇଯାଇଥିଲେ ମଧ୍ୟ ଆପଣ ତାଙ୍କୁ ଉପଲବ୍ଧି କରି ଉପଲବ୍ଧି କେତେବେଳେ ଯିବନି ଆପଣ ଧର ଆପଣ ଏ ଜନ୍ମରେ ଆସିଛନ୍ତି ଦିତାଲା ବିଲ୍ଡିଂ କରିଛନ୍ତି ଆଉ ଗୋଟେ ଜନ୍ମ ହେବେ ସେ ଦିତାଲା ବିଲ୍ଡିଂ ଆରମ୍ଭ କରିବେ କେବେ ନୁହଁ କିନ୍ତୁ ଆପଣ ଯଦି ପରୋପକାର କରିଛନ୍ତି ଅନ୍ୟକୁ ସହଯୋଗ କରିଛନ୍ତି କିମ୍ବା ସମାଜରେ ପରିବର୍ତ୍ତନ ଆଣିବା ପାଇଁ କୌଣସି ପରିଶ୍ରମ କରିଛନ୍ତି ତା ପୁଣି ଯେତେବେଳେ ଆପଣ ଜନ୍ମ ହେବେ ପରବର୍ତ୍ତୀ ସମୟରେ ସେଇଠୁ ହିଁ ତମର ପାହାଚ ଆରମ୍ଭ ହେଇଯିବ ତେଣୁ ପ୍ରିୟ ସଜ୍ଜନ ଇଏ ଜୀବନରେ ପାହାଚ ଇଏ ଗଜ ଆମେ ସମସ୍ତେ ଜଣେ ଜଣେ ଗଜ ଆମ ଜୀବନରେ ବ୍ୟାକୁଳତା ରହିବା ଦରକାର ସେଇ ବ୍ୟାକୁଳତା କ'ଣ ଯେମିତି ସେ କହୁଛନ୍ତି ପଦଟିଏ କହିଛନ୍ତି ହେ ନାରାୟଣ ବିଶ୍ୱଗୁରୁ ହେ ନାରାୟଣ ବିଶ୍ୱଗୁରୁ ଆରତ ଜନ ଦୁଃଖ ହରୁ ହେ ନାରାୟଣ ତୁମେ ହେଉଛ ବିଶ୍ୱର ଗୁରୁ ତୁମେ ବିଶ୍ୱ ପାଇଁ ମାର୍ଗଦର୍ଶନ ଦେଖାଉଛ ହେ ନାରାୟଣ ବିଶ୍ୱଗୁରୁ ଆରତ ଜନ ଦୁଃଖ ହରୁ ତୁମେ ଦୁଃଖୀର ଦୁଃଖକୁ ହରଣ କରିପାର ସେଇଥିପାଇଁ ପରା ତୁମ ନାମ ଆରତନାଶନ ତୁମେ ପରା ସମସ୍ତଙ୍କୁ ରକ୍ଷା କର ତେଣୁ ପ୍ରିୟ ସଜ୍ଜନ ଯେତେ ଜୋରେ ପାଟିରେ ତାଙ୍କ ନାମକୁ ଅତି ଦୃଢ଼ କଣ୍ଠରେ କହିଚାଲ ଦୃଢ଼ କଣ୍ଠରେ ଦୃଢ଼ ଭାବରେ କହିଚାଲିଲେ ହିଁ ଜୀବନରେ ଆନନ୍ଦ ତାଙ୍କ ନାମରୁ ହିଁ ତୁମେ ପାଇଯିବ ସେଇ କଥା ଆମେ କ'ଣ ପଢ଼ୁଥିଲେ ତୁମ୍ଭ ନାମୃତ ଉଚ୍ଚାରୁଏ ମୁଖ ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ ତୁମ୍ଭ ନାମୃତ ଉଚ୍ଚାରୁଏ ମୁଖ ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ ତୁମ ନାମାମୃତ ଗାଇବା ଦ୍ୱାରା କ'ଣ ମନା ଇଏ ଜନ୍ମ ଜନ୍ମାନ୍ତର ଦୁଃଖ ଦୂର ହେଇଯିବ ଇଏ ଜନ୍ମ ଜନ୍ମାନ୍ତର ଦୁଃଖ କ'ଣ ନା ଇଏ ଦ୍ରାବିଡ଼ ଦେଶର ପାଣ୍ଡ୍ୟବଂଶୀ ରାଜା ଥିଲେ କିଏ ଇନ୍ଦ୍ରଦମୁନ ତାଙ୍କ ଜନ୍ମ ଜନ୍ମାନ୍ତର ଦୁଃଖ କ'ଣ ଜନ୍ମରେ ଇଏ ଜନ୍ମରେ ତାଙ୍କର ଆଶା ଥିଲା କାହିଁକି ନା ମୁଁ ପ୍ରଭୁଙ୍କର ଦର୍ଶନ କରିବି ପ୍ରଭୁଙ୍କର ଅନୁଭୂତି ଉପଲବ୍ଧି କରିବି ସେ ପୁଣି କ'ଣ ଜନ୍ମ ଜନ୍ମାନ୍ତର ଆଉ ଗୋଟେ ଜନ୍ମ ହେଲେ ହେଇପାରେ ଅଗସ୍ତ୍ୟ ମୁନି ସମାଜର ମାର୍ଗଦର୍ଶନ ପାଇଁ ତାଙ୍କୁ ଭଲ କଥା ଟିକେ କହିଲେ ସିଏ ଜାଣିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କର ଭାବ କଟିଯାଇନି ସେ ସେଇ ଭାବରେ ଜନ୍ମ ଜନ୍ମାନ୍ତର ପାଇଁ ତାଙ୍କ ସହିତ ସେଇ ବିଶ୍ୱଗୁରୁ ସେ ଜଗତଗୁରୁ ତାଙ୍କ ସହିତ ତାଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି ଜୀବନକୁ ଉପଲବ୍ଧି କରିବା ପାଇଁ ତେଣୁ ପ୍ରିୟ ସଜ୍ଜନ ଆମ ଜୀବନରେ ଆମେ ଗୁରୁଙ୍କୁ ଆମେ ଇଷ୍ଟଙ୍କୁ କେମିତି ଉପଲବ୍ଧି କରିବା ଆମ ଜୀବନ କେମିତି ହସି ଉଠିବ ଆମ ପରିବାର କେମିତି ହସି ଉଠିବ ଆମ ସଂସାର କେମିତି ହସି ଉଠିବ ସେଥିପାଇଁ ଆପଣ ସତ ପ୍ରଚେଷ୍ଟା ଜାରି ରଖନ୍ତୁ ଏବଂ ଆନନ୍ଦରେ ଗାଇ ଉଠନ୍ତୁ କ'ଣ ଭଜମନ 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 ଭଜୁଠାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଲି ହରୁଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଲି
ଘରୁ ଥାରେ ଯଥା ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ କଥା ତୁନେ ଗାଇ ମୁନେ ବୋଳି ଘରୁ ତାରେ ବ୍ୟଥା ତୁନେ ଗାଇ ମୁଣ୍ଡେ ବୋଳି ଘରୁ ଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଘରୁ ଥାରେ ବ୍ୟଥା।